ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଗୋଟେ ରୋଷେଇ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ମୋର କିଛି ଭୁଲ ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଏବେ ଚାଲନ୍ତୁ, ମୋର ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଆଜି କ'ଣ କରୁଛି, ଚାଲନ୍ତୁ ଦେଖେଇବି। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରି ଭଲ ଲାଗିଲେ କମେଣ୍ଟ ଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ପ୍ରଥମେ ଯିବ। Thank you. ଏବେ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ଅର ପନିର ଆଉ ଏସବୁ ମସଲା ନେଇକି ଆମେ କରିବା। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ପନିକିରେ ଏବେ ସବୁ କାଟିଦେବି। କେଉଁ ସାଇଜ୍ର କେମିତି କାଟିବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, କ୍ୟାପ୍ସିକମ୍ ଏଇ ସାଇଜ୍ର କାଟି ଦେଇଛି ଆଉ ପିଆଜକୁ ଭିଜେଇକି ଥୋଇ ଦେଇଛି, କାହିଁକିନା ଆଖି ପୋଡ଼ିବ, ତ ସେଥିପାଇଁ ତା ଚୋପା ଛଡ଼େଇକି ତାପରେ କାଟିବି। ଏଇ ଦେଖନ୍ତୁ, ଏଇ ସାଇଜ୍ର ମୁଁ ପିଆଜ କାଟି ଦେଇଛି। କ୍ୟାପ୍ସିକମ୍କୁ ଏମିତି ସବୁ ସାଇଜ୍ କରି କାଟି ଦେଇଛି। ତାପରେ ପନିରକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ପନିରକୁ କେଉଁ ସାଇଜ୍ର କାଟିବି। ତ ଏଇ ସାଇଜ୍ର ମୁଁ ପନିରକୁ ବି ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି, ଯାହାଦ୍ୱାରା କି ପନିର ଭଲ ଭାବରେ ଆମେ ଛାଣିପାରିବା। ତ ତାପରେ ଆମେ ତା ପ୍ରୋସେସ୍ କରିବା କି ଗୋଟେ ପାତ୍ରରେ ଗୋଟେ ପାଣି ନେଇଛି ଅଳ୍ପ, ତା ଭିତରେ ମୁଁ ଲୁଣ ଗୋଟେ ଚାମଚ ଦେଇଛି ଆଉ ତାକୁ ରଖିଦେବା। ତାପରେ ଆମେ କଢ଼େଇ ଗରମ କରିବା। ତାପରେ ତେଲ ପକାଇକି ତେଲ ଗରମ କରିବା ଷ୍ଟାର୍ଟ କରିବା। ତେଲ ଅବିକା ଟିକେ ଗରମ ହେଇଯାଇଛି, ତ ଟିକେ ମୁଁ ପକାଇଲି, ତ ସେଟା ହେଇ ଆସିଲାଣି। ତାପରେ ଆମେ ଗୋଟେ ଗୋଟେ କରିକି ପନିରକୁ ଛାଡ଼ିକି ତାକୁ ଛାଣିଦେବା ଭଲ ଭାବରେ। ହାଲକା କିରି ଛାଣିବେ, ବେଶୀ ଛାଣିଲେ ତାତିଯିବ। ତ ହାଲକା କିରି ଛାଣିକି ସେଇ ପାଣିରେ, ଯେଉଁ ପାଣିରେ ଲୁଣ ପକାଇଥିଲେ, ସେଇ ପାଣିରେ ଆମେ ସବୁ ପକାଇଦେବା। ସବୁଯାକ ଛାଣିକି ଆମେ ପକାଇଦେଲେ ତାକୁ କିଛି ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ପୁଣି ଆଉ ଗୋଟେ ପାଣିରେ ଗରମ କରି, ତେଲ ଗରମ କରି ପିଆଜ ପକାଇକି ଭାଜିବା। ପିଆଜକୁ ଭଲ ଭାବରେ ଭାଜିବା। ଅଳ୍ପ ହାଲକା ଟିକେ ତାତିଲେ ତାପରେ ତା ଉପରେ ଆମେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ତାକୁ ଆମେ ଟିକେ ଗୋଳେଇବା, ହାଫ୍ 2 ମିନିଟ୍ ପାଇଁ ଗୋଳେଇବା। 2 ମିନିଟ୍ ପାଇଁ ଗୋଳେଇ ସାରିଲା ପରେ ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଯେତିକି ଆପଣଙ୍କର ଲୁଣ ଖାଇବେ, ସେତିକି ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଆମର ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇ ସାରିଲା ପରେ ପନିର ମସଲା ଯଦି ଥିବ ପକାଇବେ, ତ ନହେଲେ ତାକୁ ସ୍କିପ୍ କରିପାରନ୍ତି। କିଛି ନାହିଁ, ସେମିତି କିଛି ନାହିଁ ଯେ ବାଧ୍ୟ ନାହିଁ ଯେ ପନିର ପକାଇବା, ପନିର ମସଲା ପକାଇବା ପାଇଁ। ଥିଲେ ପକାଇବେ, ନହେଲେ ନାହିଁ। ତ ତାପରେ ଆମେ ତାକୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲା ତା ସହିତ ମିଶିଯାଉ। ତାପରେ ଆମେ ବ୍ଲାକ୍ ପେପର୍ ପାଉଡ଼ର ପକାଇବା, ଗୋଲମରିଚ ଗୁଣ୍ଡ। ତାକୁ ପକାଇକି ଆମେ ଭଲ ଭାବରେ ଗୋଳେଇବା। ଜଷ୍ଟ ପକାଇବେ, ବେଶୀ ପକାଇବେନି। ତ ତାକୁ ଗୋଳେଇ ସାରିଲା ପରେ ଏମିତି ମସଲା ପୁରା ଭିଜିଯିବ। ତାପରେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲା। ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ତ କେମିତି ହେଇଛି। ପୁଣି ଆଉ ଥରେ ଟିକେ ଗୋଳେଇବା ଭଲ ଭାବରେ, ଯେମିତିକି ମସଲା ସବୁ ତା ଦେହରେ ଲାଗିଯିବ। ତାପରେ ଆମେ କ'ଣ କରିବା ନା ଚିପୁଡ଼ି ରଖିଥିବା ଆମର ପନିରକୁ ଚିପୁଡ଼ିକି ପକାଇଦେବା। ଭଲ ଭାବରେ ପାଣି ଛାଡ଼ିଲା ପରେ ପକାଇବା। ପକାଇ ସାରିଲା ପରେ ତାକୁ ଆମେ ପୁଣି ସେଇ ପିଠା ପତ୍ରରେ ଗୋଳେଇବା, ଭଲ ଭାବରେ ଗୋଳେଇବା, ଯେମିତିକି ପନିର ସହିତ ସେ ମସଲା ସବୁ ମିଶିଯିବ। କିଛି ମିନିଟ୍ ଗୋଳେଇ ସାରିଲା ପରେ ତାକୁ ପୁଣି ଘୋଡ଼ଣୀରେ ଆମେ ଘୋଡ଼େଇ ଦେବା। 2 ମିନିଟ୍ ପରେ ପୁଣି ଖୋଲିବା, ଦେଖି ପୁଣି ଆମେ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ଆଉ ଥରେ ଭଲ ଭାବରେ ଗୋଳେଇବା। ତାପରେ ଗୋଳେଇ ସାରିଲା ପରେ ଫ୍ଲେଭର୍ ଭଲ ଟେଷ୍ଟ ଆସିବା ପାଇଁ ଚିଲି ସକ୍ସ ଆଉ ଟମାଟୋ ସକ୍ସ ପକାଇବା। ଏହାର ହେଉଛି ମେନ୍ ହେଉଛି ଚିଲି ସକ୍ସ ଆଉ ଟମାଟୋ ସକ୍ସ ଚିଲି ପନିରରେ। ସେଥିପାଇଁ ଆମେ ଚିଲି ସକ୍ସ, ଟମାଟୋ ସକ୍ସ ଭଲ ଭାବରେ ଦେଇ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ପୁଣି କଭର୍ ପାଇଁ କଭର୍ କରିକି 2 ମିନିଟ୍ ପାଇଁ ରଖିଦେବା। 2 ମିନିଟ୍ ପରେ କାଢ଼ିଲା ପରେ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି ଚିଲି ପନିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିଲି ପନିର ହେଇଯାଇଛି। ତ ଆମେ ଏବେ ସର୍ଭ କରିବା ଗରମ ଗରମ। ବହୁତ ଟେଷ୍ଟ ହେଇଛି। ମୁଁ ବି ଚାଖି ସାରିଲିଣି, ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନେ ବି କରନ୍ତୁ ଘରେ ଏମିତି। ଅତି ସହଜ ଭାବରେ ହେଇଗଲା ଚିଲି ପନିର। କେତେ ଟେଷ୍ଟ ହେଇଛି। ଆଉ ଆପଣମାନେ ବି ଘରେ କରି ଖାଇପାରିବେ। ଆଉ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। Please support me. Thank you.